ନମସ୍କାର, ଅଙ୍କିତା କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ପୋଟଳ କୁର୍ମା। ଦେଖନ୍ତୁ, ତାହା ପୁଣି ବିନା ପିଆଜ ରସୁଣରେ। ଏମିତି ଭାବରେ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପୋଟଳ କୁର୍ମା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପୋଟଳକୁ ଭଲ ଭାବରେ ଛଡ଼େଇ ନେଇକି ତାକୁ ଏମିତି ଭାବରେ କାଟି ଦେଇଛି। ଏମିତି କାଟିବା ଦ୍ୱାରା ପୋଟଳ ଭିତରକୁ ମସଲା ପଶିବ ତ ତରକାରୀ ସ୍ୱାଦିଷ୍ଟ ଲାଗିବ। ତ ମୁଁ ପୋଟଳରେ ଅଧା ଚାମଚ ଲୁଣ ପକାଇ ଦେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ତ ପୋଟଳ ଆଉ ଲୁଣ ହଳଦୀକୁ ଭଲ ଭାବରେ ମିଶାଇ ନେବି। ଏମିତି କରିବା ଦ୍ୱାରା ପୋଟଳ ଭଲ ଭାବରେ ଭାଜି ହେବ ଆଉ ଶୀଘ୍ର ହେଇଯିବ। ତ ପୋଟଳକୁ ମୁଁ ଗୋଳେଇ ନେଇ ସାରିଲା ଭିତରେ ତ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି ପୋଟଳ ଭାଜିବା ପାଇଁ। ଦେଖନ୍ତୁ, ପ୍ୟାନ୍ ଆମର ଗରମ ହେଇଗଲାଣି। ସେଥିରେ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେବା। ଯେହେତୁ ମୋତେ ଟିକେ ଛାଣିବାର ଅଛି, ମୁଁ ଟିକେ ଅଧିକ ତେଲ ଦେଇଛି। ଆପଣ ଭାଜିଲେ କମ୍ ତେଲ ଦେଇକି ଭାଜି ପାରିବେ। ଏଠି ତେଲ ଆମର ଗରମ ହେଇଗଲାଣି। ଲୁଣ ହଳଦୀ ଗୋଳେଇକି ରଖିଥିବା ପୋଟଳକୁ ଆମେ ସବୁକୁ ତେଲରେ ଦେଇଦେବା। ସବୁ ପୋଟଳକୁ ତେଲରେ ଦେଇ ସାରିଲା ପରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଭାଜିବା। ତ ମୁଁ ପୋଟଳ ସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତ ତାକୁ 2-3 ମିନିଟ୍ ପାଇଁ କଭର୍ କରିଦେବି ପୋଟଳ ସିଝିବା ପାଇଁ। ତ ଦେଖନ୍ତୁ, ଏପଟରେ 2-3 ମିନିଟ୍ ଆମର ହେଇଗଲାଣି। ପୋଟଳ ସବୁକୁ ଆମେ ଆଉ ଥରେ ଓଲଟେଇ ନେବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ଆମେ ଆର ସାଇଡ଼୍କୁ ପୋଟଳ ସବୁକୁ ଏମିତି ଭଲ ଭାବରେ ଗୋଟି ଗୋଟି କରିକି ପୋଟଳକୁ ଓଲଟେଇ ନେବା। ଦେଖନ୍ତୁ, ଏମିତି ଭାବରେ ଓଲଟେଇ ନେବେ। ତ ତାକୁ ଆଉ 2-3 ମିନିଟ୍ ପାଇଁ ଆର ସାଇଡ଼୍ ହେବାକୁ ପୋଟଳକୁ ଆମେ କଭର୍ କରିଦେବା। ତ ପୋଟଳ ଆମର ଭାଜି ହେବା ଭିତରେ ଆମେ ମସଲା ବାଟି ନେବା। ଦେଖନ୍ତୁ, ମସଲାରେ ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 1 ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଏଠି ବାଟିକି ନେଇ ଆସିଛି। ସେଇ ଜାର୍ରେ ମୁଁ 10-12ଟି କାଜୁ ଦେଇକି ତାର ବି ପେଷ୍ଟ କରି ଆଣିବି। ଦେଖନ୍ତୁ, ମୁଁ ଏଠି କାଜୁ ବି ବାଟିକି ନେଇ ଆସିଛି। ଚାଲନ୍ତୁ ଦେଖିବା ପୋଟଳ ଆମର ଭାଜି ହେଇଗଲାଣି କି ନାହିଁ। ଏପଟରେ ପୋଟଳ ଆମର 2 ମିନିଟ୍ ହେଇଗଲାଣି। ତ ପୋଟଳ ସବୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ପୋଟଳ ସବୁକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏମିତି ମୁଁ ଏମିତି ସବୁ ପୋଟଳକୁ ବାହାର କରି ନେଇଛି। ତ ତରକାରୀ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଟିକେ କମ୍ ଦେବେ, ଯେହେତୁ ପୋଟଳ ତେଲରେ ଛଣା ହେଇଛି, ତ କମ୍ ତେଲରେ ହେଇଯିବ। ତ ସେଥିରେ ଗୋଟା ଗରମ ମସଲା ପକାଇଦେବା। ତ ଗୋଟା ଗରମ ମସଲାରେ ମୁଁ ଦୁଇ ଚାରୋଟି ଗୋଲମରିଚ, ଗୋଟେ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ଦୁଇ ଖଣ୍ଡ କରିକି ପକାଇଛି। ସେଥିରେ ଅଧା ଚାମଚ ଗୋଟା ଜିରା ଦେଇଦେବା। ସେଥିରେ ଅଧା ଚାମଚ ଚିନି ଦେଇଦେବା। ତ ୟାକୁ ସବୁ ଭଲ ଭାବରେ ଗୋଳେଇ ନେବା। ଚିନି ଟିକେ ନାଲି ହେଇ ଆସିଲାଣି, ତ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତ ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ମସଲାକୁ ଟିକେ ଏପଟ ସେପଟ କରିକି ଗୋଳେଇ ନେଇ ସାରିଲା ପରେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଛି। ସେଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇଛି। ତ ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଛି, ତ ଲଙ୍କା ଗୁଣ୍ଡ କମ୍ ଦେଇଛି। ତ ଅଧା ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇଛି ଆଉ ସେଥିରେ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ କଷି ନେବି। ଏପଟ ସେପଟ କରିକି ଏମିତି ଗୋଳେଇକି ମସଲାକୁ କଷି ନେବା। ମସଲା ଟିକେ କଷି ହେଇ ଆସିଲାଣି, ତ ସେଥିରେ ଆମେ ବାଟିକି ରଖିଥିବା କାଜୁ ବଟା ଦେଇଦେବା। କାଜୁ ବଟାକୁ ଦେଇକି ମସଲାକୁ ଭଲ ଭାବରେ କଷିବା। ତ ମସଲାକୁ ଏମିତି ଭଲ ଭାବରେ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। କାଜୁ ବଟା ଦିଆହେଇଛି, ତଳୁ ଲାଗିଯିବ। ତ ମସଲାକୁ ଆମେ ଏମିତି ଭାବରେ କଷି ନେବା ଭଲସେ। ତ ମସଲାକୁ ଏପଟ ସେପଟ କରିକି ଗୋଳଉଥିବା। ଦେଖନ୍ତୁ, ମସଲା ଏଠି ଟିକେ କଷି ହେଇ ଆସିଲାଣି। ତ ସେଥିରେ ମୁଁ କସ୍ତୁରୀ ମେଥି ଟିକେ ପକାଇଛି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତ କସ୍ତୁରୀ ମେଥିର ବ୍ୟବହାର ନିଶ୍ଚୟ କରିବେ। ତ ଏମିତି କସ୍ତୁରୀ ମେଥି ଦେଇକି ମୁଁ ମସଲାକୁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ତ ମସଲା ଟିକେ ହେବା ପାଇଁ ମୁଁ ତାକୁ 1 ମିନିଟ୍ ପାଇଁ କଭର୍ କରିଦେବି। ଦେଖନ୍ତୁ, ଏଠି 1 ମିନିଟ୍ ଆମର ହେଇଗଲାଣି। ତ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ତ ମସଲା ଆଉ ପୋଟଳକୁ ଭଲ ଭାବରେ ଗୋଳେଇବା। ଏମିତି କରିବା ଦ୍ୱାରା ପୋଟଳ ଭିତରକୁ ମସଲା ପଶିବ ଆଉ ତରକାରୀର ସ୍ୱାଦ ଆସିବ। ତ ଏମିତି ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ନେଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗିନା ପାଣି ଦେଇଛି। ଆପଣଙ୍କର ଆପଣ ଗ୍ରେଭି ରଖିବା ଅନୁଯାୟୀ ପାଣି ଦେବେ, କ୍ୱାଣ୍ଟିଟି ଦେଖିକି। ତ ମୁଁ ପୋଟଳ ଆଉ ମସଲାକୁ ଭଲ ଭାବରେ ଏମିତି ଗୋଳେଇ ନେବି। ତରକାରୀ ଫୁଟିବା ପାଇଁ ତାକୁ 2 ମିନିଟ୍ ପାଇଁ କଭର୍ କରିଦେବି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ତରକାରୀକୁ ଆମେ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ସେଥିରେ ଆମେ ଗରମ ମସଲା ଅଧା ଚାମଚ ଦେଇଦେବା। ଗରମ ମସଲା ପକାଇବା ଦ୍ୱାରା ତରକାରୀ ଭଲ ବାସ୍ନା ହେବ। ତ ଗରମ ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ କଟା ଧନିଆ ପତ୍ର ପକାଇବା। କଟା ଧନିଆ ପତ୍ର ଦେଇକି ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଆଉ ଗୋଟେ ମିନିଟ୍ ପାଇଁ କଭର କରିଦେବା। ସେଥିରେ ମୁଁ 2ଟି କଞ୍ଚା ଲଙ୍କା କାଟିକି ପକାଇଛି। ଆପଣମାନଙ୍କୁ ଯଦି ପସନ୍ଦ ଆସେ ତ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତ ମୁଁ ସବୁ ତରକାରୀକୁ ଗୋଳେଇ ନେଇକି ତାକୁ ଗୋଟେ ମିନିଟ୍ ପାଇଁ କଭର କରିଦେଉଛି। ଦେଖନ୍ତୁ, ଏଠି ତରକାରୀ ଆମର ଗୋଟେ ମିନିଟ୍ ହେଇଗଲାଣି। ତରକାରୀ ଆମର ଭଲ ଭାବରେ ଫୁଟି ଯାଇଛି। ତ ତରକାରୀକୁ ଏବେ ଆମେ ଅଫ୍ ବନ୍ଦ କରିଦେବା। ସେଥିରେ ମୁଁ ଗୋଟେ ଗିନା ଅମୁଲ ଗୋଳେଇକି ଦେଇଛି। ତରକାରୀ ଟିକେ ଥଣ୍ଡା ହେଲା ପରେ ସେଥିରେ ଅମୁଲ ଦେବେ, ନହେଲେ ଅମୁଲ ଛିଡ଼ିଯିବ ଆଉ ତରକାରୀ ଭଲ ଲାଗିବନି। ତ ଆପଣଙ୍କ ପାଖରେ ଯଦି କ୍ରିମ୍ ଥିବ, ଆପଣ ଦେଇପାରିବେ। ଏମିତି ଅମୁଲ ଦେବା ଦ୍ୱାରା ତରକାରୀର ଟେଷ୍ଟ ଦୁଇଗୁଣା ଆସିଥାଏ। ତ ବହୁତ ଭଲ ଲାଗିଥାଏ ଖାଇବାକୁ। ଆଉ ଦେଖନ୍ତୁ, ଆଶା କରୁଛି ମୁଁ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ମୋ ରେସିପିଟି ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।